ସକାଳୁ ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସମୟରେ ଭିତର କାଠ ନିକଟରେ ରକ୍ତଛିତା ପଡ଼ିବାରୁ ପାଖାପାଖି ଦର୍ଶନ ବ୍ୟବସ୍ଥା ବନ୍ଦ ରହିଥିଲା ଏବଂ ପୁନର୍ବାର ବର୍ତ୍ତମାନ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଯାଇଛି। ଏବଂ ଆପଣ ଯେଉଁ କଥା କହିଲେ ନିହାତି ଭାବରେ ସ୍ନାନଯାତ୍ରାକୁ ନେଇକି ତ ସବୁରି ମହଲରେ ବେଶ୍ ପ୍ରସ୍ତୁତି ଦେଖାଯାଇଛି ଏବଂ ବିଶେଷ କରି ଆଜିଠାରୁ ଦୈତାପତି ସେବାୟତମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। କାରଣ ଆପଣ ଜାଣିଛନ୍ତି ଜ୍ୟେଷ୍ଠ ତ୍ରୟୋଦଶୀ ତିଥିରେ ଦୈତାପତି ସେବାୟତମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି ଏବଂ ସେମାନଙ୍କର ଗୋଟେ ଗୁରୁ ଦାୟିତ୍ୱ ଥାଏ। ସ୍ନାନଯାତ୍ରାଠାରୁ ନୀଳାଦ୍ରୀ ବିଜେ ପର୍ଯ୍ୟନ୍ତ ଦୈତାପତି ସେବାୟତମାନଙ୍କର ଗୋଟେ ପ୍ରମୁଖ ଭୂମିକା ରହିଥାଏ ଏବଂ ଯାହାଫଳରେ ସେମାନେ ଆଜି ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଛନ୍ତି। ମହାପ୍ରଭୁଙ୍କର ଯେତେବେଳେ ଆଉ କିଛି ସମୟ ପରେ ଅର୍ଥାତ୍ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ଯେତେବେଳେ ଶେଷ ହେବ ସେ ସମୟରେ ଦୈତାପତି ସେବାୟତମାନେ ଶ୍ରୀମୁଖ ଖଣ୍ଡୁଆ ନୀତି କରିବେ, ବାହୁଟ କଣ୍ଟ ନୀତି ସମ୍ପାଦିତ କରିବେ ଏବଂ ତାପରେ କୋଠ ସୁଆଁସିଆ ସେବାୟତମାନେ ରତ୍ନସିଂହାସନ ତଳେ ଚାରମାଳ ବାନ୍ଧିବେ। ଯେହେତୁ ଆଉ ଦିନକ ପରେ ପବିତ୍ର ସ୍ନାନଯାତ୍ରା, ସେଥିପାଇଁ ସବୁରି ମହଲରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆମେ ଟିକେ ଶ୍ରୀମନ୍ଦିରର ଦୃଶ୍ୟ ମଧ୍ୟ ଟିକେ ଦେଖିବାକୁ ଚାହିଁବୁ। ଦୈତାପତି ସେବାୟତମାନେ ବର୍ତ୍ତମାନ ଶ୍ରୀମନ୍ଦିର ଭିତରକୁ ଯାଇଛନ୍ତି ଏବଂ ଏହାପରେ ସେମାନେ ଯେତେବେଳେ ମହାପ୍ରଭୁଙ୍କର ବଡ଼ସିଂହାର ନୀତି ସରିବ ସେତେବେଳେ ସେମାନେ ତମାମ ନୀତିକାନ୍ତି ବା ମହାପ୍ରଭୁଙ୍କର ଯେଉଁ ଗୁପ୍ତ ନୀତି ରହିଛି ସେମାନେ ଅନୁଷ୍ଠିତ କରିବେ। ଏବଂ ବଡ଼ ସୂଚନା ଆସି ମନ୍ଦାକିନୀ ପହଞ୍ଚୁଛି, ଯେହେତୁ ଆସନ୍ତାକାଲି ସକାଳ 6ଟାରୁ ଦୈତାପତି ସେବାୟତମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ସେନାପଟ ଲାଗି କରିବେ। ସକାଳ 6ଟାରୁ ଆପାତତଃ ଦିନ 2ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିବ ବୋଲି ଯାହା ସୂଚନା ଆସି ପହଞ୍ଚୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହା କୌଣସି ବିଧିବଦ୍ଧ ଭାବରେ ଘୋଷଣା କରାଯାଇନାହିଁ। କିନ୍ତୁ ଯେହେତୁ କଲି ଆସନ୍ତାକାଲି ସେନାପଟା ଲାଗି ନୀତି ମହାପ୍ରଭୁଙ୍କ ରହିଛି, ଆପଣ ଜାଣିଛନ୍ତି ମହାପ୍ରଭୁ ଯେତେବେଳେ ପହଣ୍ଡି ହୋଇକି ଆସିଥାନ୍ତି ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ପାଇଁ ସେନାପଟା ଲାଗି ନୀତି କରାଯାଇଥାଏ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦର୍ଶନ ବ୍ୟବସ୍ଥା ବନ୍ଦ ରହିବ। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ପତିତ ପାବନଙ୍କର ମଧ୍ୟ ଦୃଶ୍ୟ ଆମର ଅଗଣିତ ଦର୍ଶକମାନଙ୍କୁ ଆମେ ଦେଖାଇବାକୁ ଚାହିଁବୁ। ଯେହେତୁ ଆଜିଠାରୁ ସ୍ନାନଯାତ୍ରା ପାଇଁ ଶ୍ରୀମନ୍ଦିର ଭିତରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, ଜିଲ୍ଲା ପ୍ରଶାସନ ପୋଲିସ ପ୍ରଶାସନ ତରଫରୁ ତ ବ୍ୟାପକ ପ୍ରସ୍ତୁତି ସରିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଦୈତାପତି ସେବାୟତ ମଧ୍ୟ କୀର୍ତ୍ତି ଦାସ ମହାପାତ୍ର ଆସୁଛନ୍ତି, ଆମର ମଧ୍ୟ ମନ୍ଦାକିନୀ ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଦୈତାପତି ସେବାୟତମାନଙ୍କର ଆଜିଠାରୁ ଯେହେତୁ ବଡ଼ ଗୁରୁ ଦାୟିତ୍ୱ ରହିଯାଇଛି ନୀଳାଦ୍ରୀ ବିଜେ ପର୍ଯ୍ୟନ୍ତ, ସେ ସମୟରେ କ'ଣ ସବୁ ନୀତିକାନ୍ତି ରହିଛି ଦୈତାପତି ସେବାୟତମାନଙ୍କର, କେତେ ଦୂର ସେମାନେ ଏହାକୁ ସମର୍ପଣ ମନୋଭାବ ନେଇ କରିବେ ଏବଂ ଶ୍ରୀମନ୍ଦିର ପ୍ରଶାସନ ସହିତ କିଭଳି ଭାବରେ ସମନ୍ୱୟ ରକ୍ଷା କରିଛନ୍ତି ତାରି ଉପରେ ଆମେ ବିସ୍ତୃତ ଆଲୋଚନା କରିବା। ଆମ ସହିତ ଯୁବ ଦୈତାପତି ସେବାୟତ କୀର୍ତ୍ତି ଦାସ ମହାପାତ୍ର ମଧ୍ୟ ଯୋଡ଼ି ହେଉଛନ୍ତି, ଯିଏକି ଶ୍ରୀମନ୍ଦିର ଭିତରକୁ ଯାଇଛନ୍ତି ଏବଂ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆଜ୍ଞା, ଆଜିଠାରୁ ଆପଣଙ୍କର ଗୋଟେ ଗୁରୁ ଦାୟିତ୍ୱ ଆରମ୍ଭ ହୋଇଗଲା, ଶ୍ରୀମନ୍ଦିର ଭିତରକୁ ଆପଣ ତ୍ରୟୋଦଶୀରେ ଆଜି ପ୍ରବେଶ କରିଛନ୍ତି, ବିଶେଷ କରି କ'ଣ କ'ଣ ନୀତିକାନ୍ତି ଆପଣଙ୍କର ରହିଛି ଆଜି? ଜ୍ୟେଷ୍ଠ ତ୍ରୟୋଦଶୀ ଠାରୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସ୍ୱତଲିପି ଅନୁସାରେ ଦୈତାପତି ପ୍ରବେଶ କରିଥାନ୍ତି, ଯାହାକି ଆଜି ସେ ପବିତ୍ର ଦିନ। ଆଜି ମହାପ୍ରଭୁଙ୍କର ରାତ୍ରି ସମୟରେ ଦୈତାପତିମାନଙ୍କର ଗୁପ୍ତ ସେବା ଆରମ୍ଭ କରାଯିବ, ଯାହାକି ସକାଳୁ ଦୈତାପତିମାନେ ସେଥିପାଇଁ ପ୍ରବେଶ କରିଛନ୍ତି। ଦୈତାପତିମାନଙ୍କର ବର୍ଷ ତମାମ ଯେତେ ସେବା ଥିଲେ ମଧ୍ୟ ଏହି ଜ୍ୟେଷ୍ଠ ତ୍ରୟୋଦଶୀ ଠାରୁ ନୀଳାଦ୍ରୀ ପୂଜା ପର୍ଯ୍ୟନ୍ତ ପ୍ରମୁଖ ଭୂମିକା ଥାଏ ଶ୍ରୀମନ୍ଦିର ଭିତରେ, ଏବଂ ସମସ୍ତ ସେବାୟତଙ୍କ ସହଯୋଗ ରହିଲେ ମଧ୍ୟ ରଥଯାତ୍ରା ଦୈତାପତିମାନଙ୍କର ଅତି ପ୍ରମୁଖ ଭୂମିକା ଥାଏ। ଆଜି ମହାପ୍ରଭୁଙ୍କର ଯେପରି ଦୈନନ୍ଦିନ ନୀତି ଶ୍ରୀମନ୍ଦିରରେ କରାଯାଏ ସେପରି ଭାବରେ କରାଯିବ, ଏବଂ ମହାପ୍ରଭୁଙ୍କର ପୌଢ଼ ହେବା ପରେ ଦୈତାପତିମାନେ ବାହୁଟ କଣ୍ଟ ପାଇଁ ଶ୍ରୀ ସିଂହାସନରେ ଚଢ଼ି ମହାପ୍ରଭୁଙ୍କ ଶ୍ରୀରଙ୍ଗର ପ୍ରଥମ କାର୍ଯ୍ୟ, ଯାହାକି ଗୁପ୍ତ ଏହି ଦୈତାପତିଙ୍କର ସମସ୍ତ କାର୍ଯ୍ୟ ଗୁପ୍ତ ରହିଥାଏ, କାରଣ ଅନବସର ସମୟ ଦେଖିବେ ଗୁପ୍ତ ଏବଂ ବାହୁଟି କଣ୍ଠଠୁ ଆରମ୍ଭ କରି ସେନାପଟା ଲାଗି ସବୁ କାର୍ଯ୍ୟ। ଶେଷ ପ୍ରତିକ୍ରିୟା ନେବା, ଯେହେତୁ ଆସନ୍ତାକାଲି ସେନାପଟା ଲାଗି କରିବେ ଦର୍ଶନ ବ୍ୟବସ୍ଥା ବନ୍ଦ ରହିବ, ମହାପ୍ରଭୁଙ୍କର କାଲି ସକାଳେ ସେନାପଟା ଲାଗି କରାଯିବ, ତେଣୁ ସମସ୍ତ ଭକ୍ତମାନଙ୍କ ପାଇଁ ସକାଳୁ ପ୍ରାୟତଃ 2ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ରହିବ, ମନ୍ଦିର ଖୋଲା ରହିବ, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ଭକ୍ତମାନେ ଦର୍ଶନରୁ ବଞ୍ଚିତ ରହିବେ।